ବର୍ତ୍ତମାନ ଭାଇ ଆମର ଗୋଟେ ପ୍ରସ୍ତୁତ କରି ଯାଉଛନ୍ତି ମାଛଟା। ଏଇଟା କୋଉ ମାଛଟା? ବାଲିଗଡ଼ା। ବାଲିଗିରାଟା। ଏଇଟା କ'ଣ କେତେ ୱେଟ୍ ରହିବ? ଭାଇ ଅଲ୍ଟିମେଟ୍ ଟେଷ୍ଟ ଯାହାକୁ ବି ଖାଇବାର ଅଛି ଏ ଅତୀଶ ପଣ୍ଡା ଭାଇଙ୍କ ପାଖ ଦୋକାନକୁ ପଳେଇ ଆସନ୍ତି। ଭାଇଙ୍କ ନାଁଟା ଆମେ ଜାଣିଦେଇଛୁ, ଦି ଭାଇ ମିଶିକି ବଢ଼ିଆରେ କରୁଛନ୍ତି ହସ୍ପିଟାଲିଟି ଅଲ୍ଟିମେଟ୍। ଗୋଟେ ସର୍ଟକଟ୍ରେ କହିବି ୱାଓ ଫିଲିଙ୍ଗସ୍ ଆସିବ। ବଟ୍ ଥଣ୍ଡା ହେଲେ ଗରମ ଗରମ ଜଲ୍ଦି ଖାଇବେ, ଥଣ୍ଡା ହେଲେ ତାହେଲେ କଥା କହିବେ। ଜୟ ଜଗନ୍ନାଥ। ଆଉ ଆଜି ରିପାଇଙ୍କ ବ୍ଲଗ୍ରେ ମୁଁ ଆଜି ପ୍ରଥମ ଥର ଆସିଲି, ମାନେ ଇଣ୍ଟରଭ୍ୟୁଟା ଆଜି ମୁଁ କରୁଛି। ଆଉ ଆମେ ଦୁଇ ଭାଇ ଆଜି ଆସିଛୁ ଗୋଟେ ପୁରୀର ଫେମସ୍ ସି ଫୁଡ୍ ଷ୍ଟଲ୍କୁ, ମାନେ ଯେଉଁଟାକି 40-45 ବର୍ଷ ପାଖାପାଖି ପୁରୁଣା। ଆଉ ସେଇଟା ହୋଟେଲ ବିଦେଶୀ ଘର ଫ୍ରଣ୍ଟରେ ଦୋକାନଟା ଅଛି। ଆଉ ଏବେ ରିପାଇ ଦେଖେଇବେ ଆପଣମାନଙ୍କୁ ତାଙ୍କର ସବୁ ଷ୍ଟଲ୍ରେ କେଉଁ କେଉଁ ସି ଫୁଡ୍ ମିଳୁଛି, ଆଉ କ'ଣ କ'ଣ ସବୁ ପ୍ରାଇସ୍ ରହିଛି, ଆଉ ମାନେ କେତେଟା ଭେରାଇଟି ଅଛି ସବୁ, କ'ଣ କ'ଣ ସବୁ ରହିଛି, ଆଉ ଦେଖେଇବେ ଏବେ। ରିପାଇ ଏବେ ଫାଷ୍ଟ ଖାଇକି ଟେଷ୍ଟ କରୁଛନ୍ତି ଖାଇବା, ତାପରେ ମାନେ ରିଭ୍ୟୁ ଦେବେ। କାରଣ ଆମେ ସବୁ ଜିନିଷ ଆଗ ଖାଇକି ଟେଷ୍ଟ କରୁ, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେଉ। ସେଥିପାଇଁ ସେ ଆଗ ପ୍ରଥମେ ଖାଉଛନ୍ତି, ତାପରେ ସେକେଣ୍ଡରେ ଆପଣମାନଙ୍କୁ ରିଭ୍ୟୁ ଦେବେ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି। କପିରେଟ୍ ଲାଗିବ। ଶୁଣ ଶୁଣ, ଆରେ ଶୁଣ, ତାକୁ କୁହ ଗରମ ଗରମ ହେଇଛି ଖାଇବାକୁ ମଜା ଲାଗିବ, ନହେଲେ ନାଇଁ ନା ଆମର। ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁ କ'ଣ? ପ୍ରୀତିଶ ପଣ୍ଡା ରହିବ। ଆଉ କ'ଣ କ'ଣ ମାଛ ସବୁ ଏବେ ଅଛି? ଏବେ ତ ବେଶୀ ବେଶୀ ଅଫିସ ଯାହେଲେ ବି 7-8 ପ୍ରକାର ମାଛ ଥୁଆ ହେଇଛି। ଷ୍ଟିଙ୍ଗରେ ଗୋଟେ ସାଙ୍କୁତ ଅଛି, କଙ୍କଡ଼ା ଅଛି, ପାମ୍ପଲେଟ୍ ଅଛି, ରେଡ୍ ସାଲମନ୍ ଅଛି, ବାଲିଗଡ଼ା ଅଛି, ପଥରମୁଣ୍ଡି ଅଛି, ଲାଉଣଗୁଡ଼ା ଅଛି, ପାରେଇ ଅଛି, ପାନିଆ ପାରେଇ ଅଛି, ମରୁଆ ଅଛି। ଏତେ ପ୍ରକାର ମାଛ ରହିଲାଣି ଆଉ କ'ଣ। ଆଉ ତାପରେ ଚିକେନ୍ ପକୋଡ଼ା, ଚିକେନ୍ ଲେଗ୍ ପିସ୍ ରହୁଛି। ଆଉ ମାଛ ବହୁତ ପ୍ରକାର ରହେ, ଅକ୍ଟୋପସ୍ ଫକ୍ଟୋପସ୍ ନାହିଁ ଏଇନା ସବୁ ବହୁତ ପ୍ରକାର ଆଇଟମ୍ ରହେ ଆମ ଦୋକାନରେ। ଷ୍ଟ୍ରିଟ୍ ମାର୍କେଟରେ ରଖାହେଉନି ସବୁ, ତଥାପି ଆଇଟମ୍ ଅଛି ଏଇନା ବହୁତ ପ୍ରକାର ଆଇଟମ୍। ଆପଣ ଦେଖିପାରୁଥିବେ ଆଇଟମ୍ ଗୁଡ଼ା ସବୁ ବହୁତ ପ୍ରକାର ଜିନିଷ ଥୁଆ ହେଇଛି ଦୋକାନରେ। ଲାଷ୍ଟ ଥାଳି ଯେଉଁ ଥୁଆ ହେଇଛି ସାଙ୍କୁଚ ମାଛ, ଷ୍ଟିଙ୍ଗରେ ଶଙ୍କର ବୋଲି ଓଡ଼ିଆରେ କୁହନ୍ତି, ତା ପାଖରେ ପଥରମୁଣ୍ଡି ଅଛି। ଏଇ ଗୋଟେ ମାଛ ରହିବ, ଇଏ ଗୋଟେ ନାଙ୍ଗୁଳମୁଡ଼ା ବୋଲି ମାଛ କୁହାହବ। ଏଇ ଥାଳି 2 ପ୍ରକାର ମାଛ ମନ୍ଦା ହେଇଛି, ପାମ୍ପଲେଟ୍ ଥୁଆ ହେଇଛି, ମରୁଆ ଥୁଆ ହେଇଛି। ଆଉ ଆମର ବ୍ଲାକ୍ ପାମ୍ପଲେଟ୍, ହ୍ୱାଇଟ୍ ପାମ୍ପଲେଟ୍ ସେଇ ଜିନିଷଟା ନାହିଁ। ଏଇଠି ସାଲମନ୍ ଗୋଟେ ଅଛି, ବାଲିଗଡ଼ା ବୋଲି ଗୋଟେ ମାଛ ଅଛି, ଏଇଠି ପାରେଇ ଅଛି ଗୋଟେ, ଏଇଠି ସୁରମେଇ ଗୋଟେ ମାଛ ଅଛି, 3-4 ମାଛ ଭେରାଇଟି ଥାଏ। ଚିଙ୍ଗୁଡ଼ି 2 ପ୍ରକାର ରହିବ ଏଇଠି, ଦେଖନ୍ତୁ ଆଜ୍ଞା। ଗୋଟେ କଣ୍ଟା ରହିବ, ଗୋଟେ ଚାପଡ଼ା ଚିଙ୍ଗୁଡ଼ି ରହିବ 2 ପ୍ରକାର। ଛଇଲାଣି ମାଲଟା ଜିନିଷଟା ଆମର। ଆଜ୍ଞା ଆଜ୍ଞା। କିନ୍ତୁ ଆଉ ଏପଟେ ସବୁ ଫ୍ରାଏଡ୍ ଆଇଟମ୍ ରହୁଛି। ସବୁ କ'ଣ ଅଧା ହେଇକି ଅଛି? ହାଫ୍ ଫ୍ରାଏଡ୍ ଏଇସବୁ ରହୁଛି ଗୁଡ଼ା, ଯେମିତି ଭିଡ଼ ସମୟରେ ତ ଆମେ ଦେଇପାରୁନୁ ନା। ହାଫ୍ ଫ୍ରାଏଡ୍ ଅଧା ମ୍ୟାରିନେଟ୍ ହେଇକି ଥୁଆ, ସେଟାକୁ ଗରମ କରିକି ସାଙ୍ଗେ ସାଙ୍ଗେ ଦିଆହେଉଛି। ଚିକେନ୍ ପକୋଡ଼ା, ଲେଗ୍ ପିସ୍, ପକୋଡ଼ା ବି ସରିଲାଣି। ଆଉ 80 ମାଲ ସେକେଣ୍ଡ ମାଲଟା ଏଇନା ଗୁଳିଆ ହେବ। ଲେଗ୍ ପିସ୍ ଏଇନା ଅଛି ପାଖରେ, ମାଲ ବିଶେଷ କରି ନାହିଁ, କିନ୍ତୁ ଯେତିକି ଅଛି ଆଭରେଜ ମାଲ ଅଛି ଦୋକାନରେ। ଏ ସବୁ ଆପଣଙ୍କର ଲୋକାଲ୍ ଆଭେଲେବଲ୍ ହେଉଛି ନା କୁଆଡ଼େ ଆଣୁଛନ୍ତି? ନା ଏଠୁ ହିଁ ସବୁ ଲୋକାଲ୍ ଆମର ସି ଫୁଡ୍ ସବୁ ଏଇଠୁ ସବୁ ମାଲ ଆସୁଛି। କିଛି ଏଇଠୁ ଦରକାର ହେଲେ ବାହାରକୁ ଯାଉଛି, କିନ୍ତୁ ଆଉ ବାହାରୁ କିଛି ଆସିବାର ନାହିଁ, ସବୁ ଏଇଠି ସମୁଦ୍ର। ଏଇଠି ସବୁଠାରୁ କଷ୍ଟଲି ମାଛ କୋଉଟା ରହୁଛି? ଏଇଟା ଆମର ବିଜିରାମ ଯେଉଁ ସୁରମେଇ ସେ ମାଲଟା ନାହିଁ ଏନେ, ବିଜିରାମ ବୋଲି ସେଇଟା ରହୁଛି ଅଧିକା ଦାମ ରହିବ। ପାମ୍ପଲେଟ୍ ବି ଅଧିକା ଦାମ ରହେ। ଭେକେଟି ଅରିଜିନାଲ୍ ଭେକେଟି ଯେଉଁଟା ରହେ ଦେଶୀଟା, ସେଇ ମାଲଟା ବି ନାହିଁ, ସେଇ ମାଲଟା ଅଧିକା ଦାମ ରହେ। ତଥାପି ମାଲ ଅଛି। ଏଇ ସାଲମନ୍ଟା ବି ଅଧିକା ପଇସା ରହିବ, 150 ଟଙ୍କା ରହିବ ଗୋଟେ ଘଣ୍ଟା ଚମ୍ପେନ୍ ଲାଗେ ଖାଇବାକୁ। ସେଟା ଗୋଟେ ପିସ୍ 150 ଟଙ୍କା ରହୁଛି, ସିଙ୍ଗଲ ଘଣ୍ଟା ରହୁଛି, ଚମ୍ପେନ୍ ଲାଗିବ। ପାମ୍ପଲେଟ୍ଟା କେତେ ରହିବ? ପାମ୍ପଲେଟ୍ ପିସ୍ 100 ଟଙ୍କା ରହୁଛି ଆଜ୍ଞା, ଗୋଟେ ଘଣ୍ଟା ରହୁଛି। ମରୁଆ ବି 100 ଟଙ୍କା ରହିବ। ନାଙ୍ଗୁଣଗୁଡ଼ା ସେଇଠି ଅଛି, 120 ସେ ରହୁଛି ବନେଇକି ଦେଲେ। ସାଙ୍କୁଚଟା ରହୁଛି 150 ଟଙ୍କା। ଜଲ୍ଦି ଆସୁନ। ସାଙ୍କୁଚଟା ଚିଙ୍ଗୁଡ଼ି ସେମିତି ଚାପଡ଼ା ଚିଙ୍ଗୁଡ଼ା ଗୋଟେ 4ଟା 4 ପିସ୍ 100 ରହୁଛି ଗୋଟେ। ଏଇଟା କେତେ? 4 ପିସ୍ 100? 4 ପିସ୍ 100 ଗୋଟେ ରହୁଛି, ଗୋଟେ 8 ପିସ୍ 100 ରହୁଛି। ଗରମ ଗରମ ବନେଇକି ଦେଲେ। ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଆସେ, ଗୋଟେ ଟାଇଗର ପ୍ରନ୍ ଆସେ, ସେଇ ଗୋଟେ ନାହିଁ ଏନେ କିଛି। ସରି ଯେବେ ଟିକେ ଅଫ୍ ସିଜିନ୍ ଚାଲିଛି। ଅଫ୍ ସିଜିନ୍ ଚାଲିଛି, ମାଲ ସେମିତି କିଛି ରଖା ହେଇନି। ସବୁଠାରୁ ବେଶୀ ଆପଣଙ୍କର ମାନେ ଡିମାଣ୍ଡ ଆଇଟମ୍ କୋଉଟା? ବେଶୀ ଏଇଠି ଆମର ଚିଙ୍ଗୁଡ଼ି, ପାମ୍ପଲେଟ୍, କଙ୍କଡ଼ା ଆଉ ମାଛ ଉପରେ ସେଇ ଜିନିଷଟା କହିଲି, ଯେଉଁ ଭେକ୍ଟି ବିଜିରାମ ଏଗୁଡ଼ା ବେଶୀ ସରେ ଏଇଠିକିନା। ବେଶୀ ଆଭରେଜ ହେଇଗଲେ ଅଧିକା ଆଇଟମ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ବେଶୀ ସରେ ଆମ ଦୋକାନରେ। ଚିଙ୍ଗୁଡ଼ିକୁ ଲୋକ ଖାଇବାକୁ ଆସନ୍ତି, 3-4 ପ୍ରକାର ଚିଙ୍ଗୁଡ଼ି ରହେ ଦୋକାନରେ। ନାହିଁ 2 ପ୍ରକାର ଚିଙ୍ଗୁଡ଼ି ଅଛି ନା, ଆଉ ବେଶୀ ନାହିଁ। ଆଉ ଆପଣଙ୍କର ଦୋକାନ କେତେ ବର୍ଷର ହେଇଯିବ? 40 ବର୍ଷ ଉପରେ, 45 ବର୍ଷ ପାଖାପାଖି ବାହାଙ୍କ ଦୋକାନ, ବହୁତ ବର୍ଷର ଦୋକାନ। ଆମେ ତ ଏବେ ସବୁ ଆସୁଛୁ, ବାହାଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି, ଏଇଠି ସବୁ ଲାଗିବ। ରାଜୁ ପଣ୍ଡା କହିଲେ, କିଶୋର ପଣ୍ଡା ସମସ୍ତେ ଜାଣିବେ ଏଇଠି। ବହୁତ ଦିନ ଦୋକାନ ଆଜ୍ଞା ହେଲା। ଆପଣ ଏବେ 2 ଭାଇ ଏବେ ଆସୁଛୁ, ସବୁ ହେଲ୍ପ କରୁଛୁ। ପିଲାମାନେ ତ ନାହାନ୍ତି, ପିଲାମାନେ ଦୋକାନ ସବୁ ପିଲାମାନେ କାମ କରୁଥିଲେ, ଆଗ ଏବେ ନାହାନ୍ତି ପିଲାମାନେ, ସବୁ ଏବେ ରହୁଛୁ ସବୁ। ଆଉ ଆମର ବେଶୀ ଲୋକାଲ୍ କଷ୍ଟମର ରହୁଛନ୍ତି ନାଇଁ, ବାହାର କଷ୍ଟମର ବେଶୀ? ନା
लोकल ओडिया रोचंदी ओडिया जदी 40% नेबे 60% बंगाली रहबो कस्टमर रेट किना बेसी भिड़टा मेन शुक्र शनि रवि 3 दिन भिड़ बेसी होची बंगाली कस्टमर प्राय देखिया बोलो अधिक आइ ଆପଣଙ୍କର ହୋଟେଲ ଲୋକେସନ କୋଉଟା କଣ लोकेशन स्वर्गद्वार सामने लैंडमार्क 25 स्क्वायर होटल विदेशगढ़ सामने होटल विदेशगढ़ सामने रे हम दुकान रहबो एडी किना लैंडमार्क 25 स्क्वायर स्वर्गद्वार लैंडमार्क रे हमर सी बीच हो ଆପଣ ଖାଇଲେ ବି ମାଛ भाई अल्टीमेट टेस्ट जहाँ को भी खाइबार अच्छी ये अतीश पंडा भाई पाक दुकान को पलि आस भाई नाटा आम जानी देचु दी भाई मिसिकी बढ़िया कर हॉस्पिटैलिटी अल्टीमेट गोटे सर्टकट रे कहबी वाओ फीलिंग्स आसीबो बट ठंडा गरम गरम जल्दी खाइबे ठंडा हेले ताले कथा कहबो चाखना भी एक नंबर आसीओ अरे अतीश भाई आपने चिंगुड़ी पकई ना भाई ओडे चिकन ओडे ए କେମିତି ଲାଗୁଛି एक नंबर टेस्ट ଆପଣ କଣ ଖାଇଲେ हां ଆପଣ କଣ ଖାଇଲେ ପଥର ମୁଣ୍ଡି ମାଛ कहलु कौन ପଥର ମୁଣ୍ଡି ମାଛ ଖାଇଲୁ କେମିତି ଲାଗିଲା ବହୁତ ଟେଷ୍ଟ ମାନେ ଅଲଗା ରସ ମିଳେ ତ ମୁଁ କହିବି ସମସ୍ତଙ୍କୁ ସମସ୍ତେ ଆସିକି ଟେଷ୍ଟ କରନ୍ତୁ ବହୁତ ବଢ଼ିଆ ହେଇଛି ବହୁତ ୟମି ବି ହେଇଛି ବହୁତ ଚିକେନ ପକୋଡ଼ା ମଗେଇଥିଲି ଚିକେନ ପକୋଡ଼ାଟା ଖାଇ ଦେଖି ବହୁତ ବଢ଼ିଆ ଲାଗୁଛି ଗରମ ଗରମ ବାହାରେ ଚିକେନ ପିସ୍ ଗୁଡ଼ାକ ବି ଦେଖନ୍ତୁ ସାଇଜ୍ ପିସ୍ ସବୁ ବର୍ତ୍ତମାନ ଭାଇ ଆମର ଗୋଟେ ପ୍ରସ୍ତୁତ କରି ଯାଉଛନ୍ତି ମାଛଟା ଏଇଟା କୋଉ ମାଛଟା ବାଲିଗେରା ଏଇଟା କ'ଣ କେତେ ୱେଟ୍ ରହିବ ମାଛଟା ୟାର ପ୍ରାଇସ୍ କ'ଣ କେମିତି ରହିବ 150 ଟଙ୍କା ଏଇଟାକୁ ଯାହାହେଲେ 2-3 ଜଣ ଖାଇବ ଆଚ୍ଛା ମାଛ ନିଜେ ହିଁ କଲେକ୍ସନ୍ କରୁଛନ୍ତି ନା ମାଛ ଦେଇ ଦିଅଛନ୍ତି କଲେକ୍ସନ୍ କରିବାକୁ ପଡ଼ୁଛି ବଡ଼ ଡଙ୍ଗାରୁ माछर क्वालिटी बहुत बड़ा ଭାଇ ଜୟ ଜଗନ୍ନାଥ ଆଉ ଆପଣଙ୍କ ରିଭ୍ୟୁ ନେଉଥିଲି କଷ୍ଟମରଠାରୁ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଉଛନ୍ତି କଷ୍ଟମର ଆପଣ ସେମିତି ସର୍ଭିସ୍ ଦିଅନ୍ତୁ ଲୋକମାନେ ଖୁସି ହେଇକି ଯାଆନ୍ତୁ ଯେମିତିକି ଆପଣମାନେ ଦେଖିପାରୁଥିବେ ସେ ଦୋକାନଟା ହିଁ ମୋ ପଛପଟେ ପୁରା ଖାଇବା ଆମର ସରିଗଲା ମାନେ ପୁରା 1 ନମ୍ବର ଖାଇବା ସି ଫୁଡ଼୍ରେ ତାଙ୍କ ହୋଟେଲ ଆକ୍ଚୁଆଲି ବହୁତ ନାଁ ଅଛି ତ ଆମେ ସି ଫୁଡ଼୍ ଖାଇଲୁନି ମୁଁ ଖାଲି ଟିକେ ଚିକେନ୍ ପକୋଡ଼ା ଖାଇଲି ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ଆପଣ ତ ଦେଖୁଥିବେ କଷ୍ଟମରମାନେ କେଉଁ ଭଳିଆ ଗହଳି ରହୁଛି ଆଉ ୟାକୁ ଆପଣ ଜାଣନ୍ତୁ ଇଏ ସନୁ ଆଜିର ଭିଡ଼ିଓର ଏଣ୍ଟ୍ରୋ ହେଇ କରିଛି ମୁଁ କହିଲି ଠିକ୍ ଅଛି ତୁ ଆଜି ଆସୁଛୁ ସିଏ ବି ଗୋଟେ ୟୁଟ୍ୟୁବର ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ସିଏ ଆଜି ଭିଡ଼ିଓ ଷ୍ଟାର୍ଟିଂ କଲା ମୁଁ କହିଲି ତୁ ଷ୍ଟାର୍ଟିଂ କର ମୁଁ କ୍ଲୋଜ୍ କରିବି ଆଉ ତ ଭିଡ଼ିଓଟା ଆଜି କେମିତି ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟ ଜଣାଇବେ ଆଉ ନିଶ୍ଚିନ୍ତ ଆସନ୍ତୁ ଟିକେ ଟ୍ରାଏ କରିବାକୁ ଆଉ ଟ୍ରାଏ ନ କଲେ ଭାଇ କିଛି ଜାଣିପାରିବେନି କେମିତି ଥିଲା ଆମେ ସିନା ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛୁ ହେଲେ ଆପଣମାନେ ଟିକେ ଆସନ୍ତୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଖାଇକି ତାପରେ ଆଉ କମେଣ୍ଟ ପୁରା ହାଇଲି ରେକମେଣ୍ଡେଡ଼ ଯେ ଭାଇମାନଙ୍କର ସର୍ଭିସ୍ ପୁରା 1 କ୍ଲାସ୍ ସର୍ଭିସ୍ ମାନେ କଷ୍ଟମର ବହୁତ ଏଠି ମାନେ ସାଟିସ୍ଫାଏଡ଼ ହେଇକି ଯାଉଛନ୍ତି ଆପଣମାନେ ଦେଖିଦେବେ ଯେମିତି ବି ମାନେ ଆମେ ଆଜି ଟାଇମ୍ ହେଇଛି ଏବେ 7:15 ହେଇଛି ଟାଇମ୍ ମାନେ ପାଖାପାଖି ସରିଲାଣି ଆଉ
ଯେଉଁମାନେ ବି ଆକ୍ଚୁଆଲି ବାହାର ଲୋକ ସେମାନେ ବି ଦୋକାନ ଚିହ୍ନିଛନ୍ତି ଆସିଲେ ଏଇଠି ହିଁ ଖାଉଛନ୍ତି କହିଲେ ଆମେ ଆସି ଏଇଠି ହିଁ ଖାଉ ୟାଙ୍କ ଦୋକାନରେ ଫ୍ରେଶ୍ ଜିନିଷ ମିଳେ ଆଉ ତାଙ୍କର ମାନେ ସର୍ଭିସଟା ବହୁତ ଭଲ। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ଭଲ ଜାଗାରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।